আয় মোর এবে বি মনে আছে সেদিন মু এমসিএ পড়ুলি মোর ফার্স্ট ইয়ার বা সেকেন্ড ইয়ার থিলা আউ আমি গোটে ক্লাসরে সাঙ্গ মানে সব বসিলু আউ সেটি ম্যাম জন জনকু পচারি মানে সে কোন না সে আসিলে জনে আউ সমস্তকু ইংলিশ পড়াইয়া পাই মানে পাবলিক স্পিচ পড়াইয়া পাই ତ ସମସ୍ତେ କ୍ଲାସ୍ ନେଇପାରିବେ ଆଉ ନେଇ ବି ନପାରିବେ କିନ୍ତୁ ମୋର ସେତେବେଳେ ଇଂଲିଶ ବହୁତ ୱିକ୍ ଥିଲା ତ ମୁଁ କହିଲି କାଳେ କ୍ଲାସ୍ ନେଇଗଲେ ମୋର ଟିକିଏ ଷ୍ଟ୍ରଙ୍ଗ ହୋଇଯିବ ତ ସେଇ ଆଇଡ଼ିଆରେ ମୁଁ କ୍ଲାସ୍ କଲି ତ କ୍ଲାସ୍ରେ ମୁଁ ଜାଣିନଥିଲି ଯେ ତୁମକୁ କିଛି କହିବାକୁ ପଡ଼ିବ ଇଂଲିଶରେ କିନ୍ତୁ ମୋତେ କିଛି ଜଣାନଥିଲା ଇଂଲିଶରେ ତ ସମସ୍ତେ କହିସାରିଲେ ମୋ ସାଙ୍ଗମାନେ ସବୁ କହିସାରିଲେ ତାପରେ ମୋ ପାଳି ଆସିଲା ଆଉ ମୁଁ କହିଲି କିନ୍ତୁ ସବୁ ସାଙ୍ଗମାନେ ସେତେବେଳେ ମୋ ଉପରେ ହସିଲେ ଖରାପ ତ ଲାଗିଲା ବହୁତ ଖରାପ ଲାଗିଲା ସେଇଦିନଠୁ ଗୋଟେ ପ୍ରତିଜ୍ଞା କଲି ଯେ ଇଂଲିଶ ଶିଖିବି ଆଉ କଲେଜ ଛାଡ଼ିଲା ପରେ 2 ବର୍ଷ ମୁଁ କିଛି ବି କରିନି କିଛି ବି କରିନାହିଁ 2 ବର୍ଷ ପୁରା ଘରେ ବସିଲି ଆଉ ଖାଲି ଇଂଲିଶ ପଢ଼ିଲି ଖାଲି ସେ ହସ ମୋର ଏବେ ବି ମନେ ଅଛି ସାଙ୍ଗମାନଙ୍କର ଆଉ ଏବେ ବି ବାଧୁଛି କିନ୍ତୁ ଏବେ ଆଉ ସେ ଇଂଲିଶର ଡର ନାହିଁ କି ଇଂଲିଶ କହିବାକୁ ବି ଡର ନାହିଁ ତମେ ବି ସବୁକିଛି ଶିଖିପାରିବ ଯଦି ଚାହିଁବ ତମେ ମୁଁ ଯଦି କରିପାରିଲି ତମେ ବି କରିପାରିବ ନିଜକୁ ଭାବନି ଛୋଟ ଆମେ ଓଡ଼ିଆ ମିଡ଼ିୟମ କିଛି ନାହିଁ ସବୁ ପାରିବ ତମେ ବୁଝିପାରିଲ ସେଇଥିପାଇଁ ଇଂଲିଶ ପଢ଼ ଇଂଲିଶରେ ତମେ ପଢ଼ିଲେ ବହୁତ ଗୁଡ଼େ ନଲେଜ୍ ଗେନ୍ କରିବ ବହୁତ ଗୁଡ଼େ ନଲେଜ୍ ଜାଣିଲେ ତମର ଇନକମ୍ ହେବ ବେଶୀରୁ ବେଶୀ ଇନକମ୍ ହେବ ଆଉ ତମ ସାଙ୍ଗମାନେ ତମକୁ ରେସପେକ୍ଟ ଦେବେ ତମ ମାନେ ଇଂଲିଶ କହିଲେ ଦାଟ୍ସ ଏ କୁଲ୍ ଥିଙ୍ଗ ଫର୍ ୟୋର୍ ଫ୍ରେଣ୍ଡ ନାଓ ତମେ ଯଦି ଓଡ଼ିଆରେ କହୁଛ ଆଉ ଇଂଲିଶ ଜାଣିବା ପାଇଁ ଚାହୁଁଛ ତାହେଲେ ଦିନକୁ ବେଶୀ ନାହିଁ 2 ଘଣ୍ଟା କି ନହେଲେ ଅଧଘଣ୍ଟା ଖାଲି ଇଂଲିଶ ଶୁଣ ମୁଁ ଡେଲି ଉଠିବି 6 ଘଣ୍ଟା 6 ଘଣ୍ଟା କି 8 ଘଣ୍ଟା କାଳ ଖାଲି ଶୁଣିବି ଇଂଲିଶ ମୁଁ ଆଉ କିଛି କରେନି ଦିନ ଯାକ ମୁଁ କିଛି କରେନି ଖାଲି 6 ଘଣ୍ଟା କି 8 ଘଣ୍ଟା ଖାଲି ଇଂଲିଶ ଶୁଣେ ମୁଁ ଏତେ ପାଗଳ ଥିଲି ଯେ ଇଂଲିଶ ଉପରେ ନାଓ ଆଇ ଆମ୍ ନଟ୍ ୱରିଡ଼୍ ଏବାଉଟ୍ ଇଂଲିଶ ଆଇ କ୍ୟାନ୍ ସ୍ପିକ୍ ଇଂଲିଶ ଆଇ କ୍ୟାନ୍ ରାଇଟ୍ ଇଂଲିଶ ଆଇ କ୍ୟାନ୍ ଟକ୍ ଇଂଲିଶ ସୋ ଆଇ ଡୋଣ୍ଟ କେୟାର ଏନି ୱାନ୍ ଲାଫ୍ ଆଟ୍ ମି ନାଓ ବଟ୍ ଆଇ ଡୋଣ୍ଟ ଫିୟର ଅଫ୍ ଇଂଲିଶ ରାଇଟ୍ ନାଓ ମୁଁ ଇଂଲିଶକୁ ଡରୁ ନାହିଁ ସେତେବେଳେ ଡରୁଥିଲି ଏବେ ଡରୁ ନାହିଁ ଆଉ ଇଂଲିଶ ଡର ପଳେଇଲା ମୁଁ ଜାଣିଥିଲି ଯେ ମୁଁ କିଛି କରିପାରିବିନି କିନ୍ତୁ ମୁଁ ଯେତେବେଳେ 2 ବର୍ଷ ଟାଇମ୍ ଦେଲି 6 ଘଣ୍ଟା ଟାଇମ୍ ଦେଲି ଦିନକୁ ତାହେଲେ ଇଂଲିଶର କ'ଣ ଇଂଲିଶ କିଛି ନୁହେଁ ଆପଣ ସବୁ କିଛି ପାଇପାରିବେ ଯଦି ଆପଣ କିଛି ଗୋଟେ ଇଚ୍ଛା କରିବେ ନା ଆପଣ ସବୁ କିଛି ପାଇପାରିବେ ଆଉ ସେଇ ସାଙ୍ଗମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେବି କାହିଁକିନା ସେମାନେ ମୋତେ ହିଁ ସେଇ ଭିତରେ ଯେଉଁ ରାଗଟା ଭାରକେଇଥିଲେ ସେଇ ରାଗ ଦ୍ୱାରା ହିଁ ମୁଁ 2 ବର୍ଷ କିଛି କଲି ନାହିଁ ସେଇ ରାଗ ଦ୍ୱାରା ହିଁ ମୁଁ 2 ବର୍ଷ କିଛି କଲି ନାହିଁ ଖାଲି ଇଂଲିଶ ପଢ଼ିଲି ଆଉ ଖାଲି ଇଂଲିଶ ପଢ଼ିବା ଫଳରେ ମୁଁ ଏବେ ସେ ପୂର୍ବରୁ ବହୁତ କିଛି ଶିଖିଛି ମୁଁ ଓଡ଼ିଆ ମିଡ଼ିୟମ ପିଲା କିଛି ବି ମୋର 10ମରେ ସେକେଣ୍ଡ ଡିଭିଜନ ଥିଲା
ସେକେଣ୍ଡ ଡିଭିଜନ, ଆଉ ପ୍ଲସ୍ ଥ୍ରୀରେ ମୁଁ ଥାର୍ଡ଼ ଡିଭିଜନ। ତ ମୁଁ ଯଦି ଦଶମରେ ସେକେଣ୍ଡ ଡିଭିଜନ ଆଉ ପ୍ଲସ୍ ଟୁରେ ଥାର୍ଡ଼ ଡିଭିଜନ ପିଲା ଏତେ ବଢ଼ିଆ ଇଂଲିଶ କହିପାରୁଛି, ବୁଝିପାରୁଛି ଆଉ ଲେଖି ବି ପାରୁଛି, ତାହେଲେ ଆପଣ କାହିଁକି ନୁହେଁ? ଆଉ ସେଥିପାଇଁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ମାଗଣାରେ ୟୁଟ୍ୟୁବରେ ଖାଲି କିଛି ନାହିଁ, ଅଧଘଣ୍ଟେ ଦଶ ମିନିଟ୍ ଦେଲେ ବି ବହୁତ, ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି ନା ସେତିକି ହିଁ ଦିଅନ୍ତୁ। ଖାଲି ଶୁଣନ୍ତୁ, କିଛି ବୁଝିବା ଦରକାର ନାହିଁ, ସେ ଅଟୋମେଟିକ୍ ଆପଣ ମାଇଣ୍ଡ ବୁଝିପାରିବ ସବୁ। କାହିଁକି ନା ମୁଁ ଜାଣିଛି ମସ୍ତିଷ୍କକୁ ଯାହା ବି ଦେବ ସେ କିଛି ନା କିଛି ପ୍ରୋସେସ୍ କରିକି ନିଜକୁ ନିଜ ବୁଝେଇବ ଯେ କ'ଣ କହୁଛି ସେ ଲୋକ। ତ ତୁମ ମାଇଣ୍ଡ ଡେଭଲପ୍ ହେବ, ତୁମ ମାଇଣ୍ଡ ଷ୍ଟ୍ରଙ୍ଗ ହେବ, ତୁମ ପାଇଁ ହିଁ ଭଲ ହେବ। ଆଉ ଲୋକମାନେ କହିବେ, ସେ କହିବାରୁ ହିଁ ତୁମେ ଆଗକୁ ବଢ଼ିବ, ଆଉ ସେ କହିବାରୁ ହିଁ ମୁଁ ଆଜି ଇଂଲିଶ ପଢ଼ିଲି ଆଉ ଆଗକୁ ବଢ଼ିଛି। ମୁଁ ପୂର୍ବକୁ ଦେଖୁଛି, ମାନେ ମୁଁ କିଛି ଜାଣିନଥିଲି, କିଛି ବେଳେ କିଛି ଜାଣିନଥିଲି, ଏବେ ବି ମ୍ୟାଥର ଡିଭିଜନ ମାନେ ମିଶାଣ ଫେଡ଼ାଣ ଗୋଟେ ସହଜ ଜିନିଷ କହିଲେ ବି ମୋତେ ଆସିବ ନାହିଁ ଏବେ ବି, କାହିଁକିନା ମୁଁ ପଢ଼ି ନାହିଁ ଏଯାଏ ମ୍ୟାଥ। ମୋର ପଢ଼ିବାର ଅଛି ମ୍ୟାଥ, ସେ ଲଗାରିଥମ୍ ହେଇଗଲା, ସେ ଷ୍ଟାଟିଷ୍ଟିକ୍ସ ହେଇଗଲା କି ପ୍ରୋବାବିଲିଟି ହେଇଗଲା, ଏଗୁଡ଼ାକ ପଢ଼ିବାର ଅଛି ଆଉ ମୁଁ ପଢ଼ିବି ସେଗୁଡ଼ାକ। ଆଉ ସେଗୁଡ଼ାକ ଏବେ ସହଜ କାହିଁକିନା ମୁଁ ଇଂଲିଶ ପଢ଼ିସାରିଛି, ଇଂଲିଶ ଏବେ ମୁଁ ବୁଝିପାରୁଛି, ଇଂଲିଶରେ ବହୁତ ଗୁଡ଼େ ବହି ଅଛି ଯାହା ମୁଁ ପଢ଼ିପାରିବି। ଆଉ ଆପଣ ବି ସେଇଆ କରିପାରିବେ ଯଦି ଆପଣ ଚେଷ୍ଟା କରିବେ। ଆଉ ଆଜି ହିଁ ଗୋଟେ ପ୍ରଣୟ କରନ୍ତୁ ବା ପ୍ରତିଜ୍ଞା କରନ୍ତୁ, ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ, ନିଜର ରେସ୍ପେକ୍ଟ ପାଇଁ ତୁମେ ନିଜେ ଇଂଲିଶ ଶିଖିବ ଆଉ ଆଗକୁ ବଢ଼ିବ, ଆଉ ଓଡ଼ିଆ ଭାଷାକୁ ଆଗକୁ ବଢ଼େଇବ, ଏହା ମୋର ଆଶା। ଧନ୍ୟବାଦ।